ଜଟଣୀରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। 20 ଅଗଷ୍ଟ 1944 ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ସେ 16 ଫେବୃଆରୀ 1981 ରାଜନୀତିରେ ପାଦ ଥାପିଥିଲେ। ସେ 1984 ପର୍ଯ୍ୟନ୍ତ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ 21 ମେ 1991 ହତ୍ୟା କରାଯାଇଥିଲା। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ହରିଭାଇନା ଛକଠାରେ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଜନସାଧାରଣଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଜି ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି 30ତମ ଶ୍ରାଦ୍ଧ ବାର୍ଷିକ। ଆଜି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନଗର କଂଗ୍ରେସ ଆନୁକୂଲ୍ୟରେ ଏଠି ଆଜି ମାସ୍କ ପ୍ରଦାନ କରାଗଲା, ସାନିଟାଇଜ ବଣ୍ଟନ କରାଗଲା ଏବଂ ଜନସାଧାରଣଙ୍କୁ ସଚେତନ କରାଗଲା। ଆଜି ଭାରତ ରତ୍ନ ରାଜୀବ ଗାନ୍ଧୀ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ ଅତୀତ ଦିନରେ କଂଗ୍ରେସ ଦଳର ଜନସାଧାରଣମାନଙ୍କ ପାଇଁ ଆଜି କୁହନ୍ତୁ ପଞ୍ଚାୟତ ସ୍ତରରେ ଆଜି ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା ଯେ ରାଜୀବ ଗାନ୍ଧୀଙ୍କର ଦାନ, 18 ବର୍ଷର ଭୋଟ ଦେବା ଅଧିକାର ରାଜୀବ ଗାନ୍ଧୀଙ୍କର ଦାନ। ଆଜି ଇଲେକ୍ଟ୍ରୋନିକ୍ସର ଡେଭଲପମେଣ୍ଟ କୁହନ୍ତୁ, ମୋବାଇଲ ଟେଲିଫୋନ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀଙ୍କର ଦାନ। ଏଇ ମହାନ ବ୍ୟକ୍ତି ଆଜି ଯେଉଁଠି ସ୍ୱର୍ଗପୁରରେ ଥିଲେ ମଧ୍ୟ ତାଙ୍କର ଅମର ଆତ୍ମା ଆଜି ଜନସାଧାରଣଙ୍କ ହିତ ଦୃଷ୍ଟିରେ ଅଛି। ରାଜୀବ ଗାନ୍ଧୀ ଅମର ରହେ ଏତିକି କହି ଆଜିର ଦିନରେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି 30ତମ ରାଜୀବ ଶ୍ରାଦ୍ଧ ଦିବସ। ଆମେ ତାକୁ ଜଟଣୀ ସହରବାସୀ, ଜଟଣୀ ଅଞ୍ଚଳବାସୀ, ଏ ଯେଉଁ COVID-19 ଭାରି ଡେଞ୍ଜେରିୟସ୍, ଏ ଜୀବାଣୁ ଦେହକୁ ଗଲା ମାନେ ଫୁସ୍ଫୁସ୍ ନଷ୍ଟ କରିଦେଉଛି, ମାରିଦେଉଛି। ତେଣୁ ପିଲା ଲୋକମାନେ କେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ଦୂରେଇକି ରହିବେ, ସାବୁନ ଦେଉଛୁ ସଫା କରିବେ, ନିଜ ଆଡ଼ୁ ସୁଦୃଢ଼ ରହିବେ, ଯେମିତି ଗରିବ ଲୋକ ଏଥିରେ ଅସୁବିଧା ହେବନି, ରୋଗମୁକ୍ତ ହେବେ, ଭାଇମାନଙ୍କୁ ସଚେତନ କରାଉଛୁ। ତା ସହିତ ଏ ଅପାରଗ ସରକାର ଦିଲ୍ଲୀରେ ମୋଦି ସରକାର, ତାରି ପାଇଁ ଆଜି କୋଟି କୋଟି ଲୋକ ମରିଯାଉଛନ୍ତି ଭାରତ ବର୍ଷରେ। କାହିଁକିନା ୱେଷ୍ଟବେଙ୍ଗଲ ଭୋଟ କଲା, କୋଟି କୋଟି ଲୋକ ଆଜି ଆଫେକ୍ଟେଡ଼ କରୋନାରେ। କୁମ୍ଭମେଳା ଆଲାଉ କଲା, କୋଟି କୋଟି ଲୋକ ଆଫେକ୍ଟେଡ଼, ସେ ସାରା ଇଣ୍ଡିଆ ବୁଲୁଛନ୍ତି। ଓଡ଼ିଶା ଅବସ୍ଥା ଶୋଚନୀୟ, ଭାରତ ବର୍ଷରେ ଓଡ଼ିଶା ଏଇନା ନମ୍ବର ୱାନ୍, ଖୋର୍ଦ୍ଧା ନମ୍ବର ୱାନ୍। ଆଜି 1200 ଆଜି ରିପୋର୍ଟ 1200 ଚିହ୍ନଟ ହେଇଛି, କେବଳ ଖୋର୍ଦ୍ଧାରେ ହେଇଛି କେତେ 750। ଦୁଃଖଦାୟକ ଘଟଣା, ଡାକ୍ତରଖାନା ସିଟ୍ ନାହିଁ, ବେଡ୍ ନାହିଁ, ଆୟୁଷ ନାହିଁ, ଭେଣ୍ଟିଲେଟର ନାହିଁ, ମରିଯାଉଛନ୍ତି ଆମ ରୋଗୀମାନେ। ନବୀନ ପଟ୍ଟନାୟକ ଖାଲି ଅନୁରୋଧ କରୁ କରୁ ଦିନ ଯାଉଛି, ଡାକ୍ତରଖାନା ନୂଆ କରିଦିଅ, ନହେଲେ ଜଟଣୀ ଗୋଟେ ବେଡ୍ ପକାଅ। ଏହି କାର୍ଯ୍ୟକ୍ରମରେ ସୁନୀଲ ରାଉତରାୟ, ଜଟାଧାରୀ ପ୍ରଧାନ, କଳିଙ୍ଗ ସାହୁ, ଚାଲୁ ମଙ୍ଗରାଜଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।